ଫଳରେ ଆଇଟିର ମାରାଥନ ରେଟ୍ 30 କୋଟିର ହିସାବ ଦେଇପାରୁନାହାନ୍ତି ଡିଏନ୍ ଗ୍ରୁପ୍ ମାଲିକ ଜଗଦୀଶ ନାୟକ। ଅନ୍ୟ ଏକ ସ୍ଥାନରୁ 2,56,00,000 ଜବତ। 105 କୋଟି ନେଣଦେଣରେ ବଡ଼ ଲୋକଙ୍କ ସମ୍ପୃକ୍ତି ସନ୍ଦେହ। ମାଲିକ ଜଗଦୀଶ ନାୟକ ଓ କର୍ମଚାରୀ ଚନ୍ଦ୍ରଶେଖର ପଣ୍ଡାଙ୍କୁ ମୁହାଁମୁହିଁ ଜେରା। ଜଗଦୀଶକୁ ଜମି ଘୋଟାଲାର ମହାନାୟକ କହି ଟାର୍ଗେଟ୍ କଲା କଂଗ୍ରେସ। କେଉଁଠୁ ଆସିଲା 30 କୋଟି, କେଉଁଠୁ କେଉଁ ଯାଏ ଲମ୍ବିଛି ଡିଏନ୍ର ବେଆଇନ କାରବାରର ଚେର। ଜମି କାରବାରରେ ଲାଗିଛି କି କଳା ଟଙ୍କା, ତାହା ପୃଷ୍ଠପୋଷକରେ କଳା ସାମ୍ରାଜ୍ୟର ନାୟକ ସାଜିଛନ୍ତି ଜଗଦୀଶ ନାୟକ। କଳାଧନର କୁବେରେ ଥିଲେ କି ଜଗଦୀଶ? ରେଡ୍ର ଚତୁର୍ଥ ଦିନରେ ଆଜି ଜଗଦୀଶ ଓ ଚନ୍ଦ୍ରଶେଖରଙ୍କୁ ମୁହାଁମୁହିଁ ଜେରା ବେଳେ ଉଡ଼େଇ ତୁଡ଼େଇ ଏମିତି ଅନେକ ପ୍ରଶ୍ନ ପଚାରିଛନ୍ତି ଆୟକର ଅଧିକାରୀ। ଡିଏନ୍ ଗ୍ରୁପ୍ର କାର୍ଯ୍ୟାଳୟ ସହ ପ୍ରାୟ 15ରୁ ଅଧିକ ସ୍ଥାନରେ ଚାଲିଛି ଆଇଟି ରେଡ୍। ତିନି ଦିନ ରାତି ରେଡ୍ କରୁଛି ଆଇଟି ବିଭାଗ। ପାଖାପାଖି ଆଜି ବି 15ରୁ ଅଧିକ ସ୍ଥାନରେ ଆଇଟି ବିଭାଗର ରେଡ୍ ଚାଲିଛି। ଇଏ ହେଉଛି ଡିଏନ୍ ଗ୍ରୁପ୍ର ମୁଖ୍ୟ କାର୍ଯ୍ୟାଳୟ, ଆମେ ଯେଉଁଠି ଠିଆ ହେଇଛୁ। ଏଠି ମଧ୍ୟ 4 ଦିନ ହେଲା ରେଡ୍ ଚାଲିଛି। ଏବେ ନଜର ପକାନ୍ତୁ ଜମି ଘୋଟାଲା ଅଭିଯୋଗ ଆସିଥିବା ଡିଏନ୍ର ଏହି ଦାମୀ ପ୍ରୋଜେକ୍ଟ ଉପରେ। ରାଜଧାନୀର ବ୍ୟସ୍ତବହୁଳ ଶହୀଦନଗରରେ ରାସ୍ତା ଓ ଡ୍ରେନ୍ ସହ ପ୍ରାୟ 25 ଫୁଟ ଜାଗା ମାଡ଼ି ବସିଛି ଡିଏନ୍ର ସବୁଠୁ ଦାମୀ 36 ତାଲା ବିଲ୍ଡିଂ ପ୍ରୋଜେକ୍ଟ। ନୂଆ ତିଆରି ହୋଇଥିବା ଏହି ପ୍ରୋଜେକ୍ଟ ପାଇଁ ଡ୍ରେନ୍ ଉପରେ ହୋର୍ଡିଂ ଲଗାଇଛି ଡିଏନ୍ ଗ୍ରୁପ୍। ବିଦେଶୀ ଢାଞ୍ଚାରେ ତିଆରି ହୋଇଥିବା ଏହି ଉଚ୍ଚ ଅଟ୍ଟାଳିକାରେ ଗୋଟିଏ ଗୋଟିଏ ଘରର ମୂଲ୍ୟ 5 କୋଟିରୁ ଅଧିକ। ଏହି ପ୍ରୋଜେକ୍ଟ ଯୋଗୁଁ ରାସ୍ତା ମଧ୍ୟ ସଙ୍କୁଚିତ ହୋଇଯାଇଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସରକାରୀ ଅଧିକାରୀ ଶୁଣୁନଥିବାରୁ ଏହି ପ୍ରୋଜେକ୍ଟକୁ ସରକାର ଅନୁକମ୍ପା ଦେଖାଉଥିବା ଅଭିଯୋଗ ଆସିଛି। ତାର ରୋଡ଼ର ଫ୍ୟାସିଲିଟି ନାହିଁ। 2ରେ ସେ ବର୍ତ୍ତମାନ ଯେଉଁ ପ୍ରୋଜେକ୍ଟ କରିବାକୁ ଯାଉଛି, ସେ ରୋଡ଼ ଆଉ ନଳାକୁ ମିଶାଇ ତା'ର ହୋର୍ଡ଼ିଂ ସବୁ ଲଗାଇଛି, ଯେଉଁଟାକି ପବ୍ଲିକମାନେ ହଇରାଣ ହେଉଛନ୍ତି। ତାପରେ ସେଠୁ ଜଣେ ପବ୍ଲିକ ଯଦି କରିବ ଘର, ସିଏ କେତେ ଫୁଟ ଛାଡ଼ିକିରି କରିବା କଥା। ଏପଟେ କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରି ଆଣିଛି ଡିଏନ୍ ଗ୍ରୁପ୍ ନାଁର ସାଂଘାତିକ ଅଭିଯୋଗ। ମହର୍ଷି କଲେଜ ପାଖରେ ବସ୍ତିବାସିନ୍ଦାକୁ ଘର ଦେବା ପାଇଁ ସରକାର 2017ରେ ପାରମିତା ସ୍ମାର୍ଟ ଇନ୍ଫ୍ରା ପ୍ରାଇଭେଟ୍ ଲିମିଟେଡ୍କୁ 4 ଏକର ଜମି ଦେଇଥିଲେ। ପରେ 2018ରେ ଏହି କମ୍ପାନୀକୁ ଡିଏନ୍ ହୋମ୍ସ ପ୍ରାଇଭେଟ୍ ଲିମିଟେଡ୍ ଅଧିଗ୍ରହଣ କରିଥିବାରୁ ତାଙ୍କ ମାଛ ଦରରେ ସରକାରୀ ଜମି ଦେଇ ଡିଏନ୍ ଗ୍ରୁପ୍କୁ ସରକାର ଅନୁକମ୍ପା ଦେଖାଇଥିବା ଅଭିଯୋଗ ଆଣିଛି କଂଗ୍ରେସ। ବିଜେପି ବି ଡିଏନ୍କୁ ସରକାରୀ ପୃଷ୍ଠପୋଷକତା ନେଇ ନିଶାନା କରିଛି। ଶହୀଦନଗର ପର୍ ସ୍କୋୟାର ଫିଟ୍ ଜମିର ମୂଲ୍ୟ 20,000 ଟଙ୍କା, ତାହେଲେ 2 ଏକର 100 ଡିସମିଲ୍ ଜମି, ତାର ଆନୁମାନିକ ମୂଲ୍ୟ କେତେ? ତେଣୁ ଏଭଳି ଏକ ମହା ଦୁର୍ନୀତି, ପାଖାପାଖି 1,500ରୁ 2,000 କୋଟି ଟଙ୍କା ଦୁର୍ନୀତିରେ ଏ ନବୀନ ବାବୁଙ୍କ ସରକାର ଇନଭଲ୍ଭ ଅଛନ୍ତି, ଏଙ୍କର ବରିଷ୍ଠ ଅଧିକାରୀମାନେ ଇନଭଲ୍ଭ ଅଛନ୍ତି, ଆଙ୍କର ନେତୃବୃନ୍ଦମାନେ ଇନଭଲ୍ଭ ଅଛନ୍ତି। ଏକଥା କ'ଣ ମୁଖ୍ୟମନ୍ତ୍ରୀଙ୍କ ଅଗୋଚରରେ ହେଇଛି ଆମେ କହିବୁ? ଯଦି ମୁଖ୍ୟମନ୍ତ୍ରୀଙ୍କର ଅଗୋଚରରେ ହେଇଛି, ଦାୟୀ କିଏ ରହିବେ? ମୁଖ୍ୟମନ୍ତ୍ରୀ ରହିବେ କି ନାହିଁ? ଏ ଯେଉଁ କଳା ଟଙ୍କା ଗୁଡ଼ିକ, ସେ ଟଙ୍କା ଗୁଡ଼ିକ କାହାର ଏବଂ ସେ ଟଙ୍କା ଗୁଡ଼ିକ ସେଠି କିଏ ମହଜୁଦ ରଖିଛି? ଅପ୍ରାକୃତିକ ଭାବରେ ଯେଉଁ ସମ୍ପଦ ବଢ଼ିଛି, ସେଥିରେ କଳା ଟଙ୍କା କାହାର ବିନିଯୋଗ ହେଇଛି? ଇଏ କଥାର ଥରେ ତର୍ଜମା ହେବାର ଆବଶ୍ୟକତା ଅଛି। ଏବଂ ଅତୀତରେ ବି ଯେତୋଟି ରେଡ୍ ହେଇଛି, ଯେଉଁ ଯେଉଁ ଜାଗାରେ ଆଇଟି ରେଡ୍ ସବୁ ହେଇଛି କିମ୍ବା ED ଚଢ଼ଉ କରିଛି, ସେ ସବୁଗୁଡ଼ିକରେ ଶାସକ ଦଳର ସମ୍ପୃକ୍ତି ସିଧାସଳଖ ଭାବରେ ନହେଲେ ବି ତାକୁ ଇନଡାଇରେକ୍ଟଲି ସେ କଥା ସ୍ପଷ୍ଟ ଭାବରେ ଜଣାପଡ଼ିଛି। କାହାର ପୃଷ୍ଠପୋଷକତାରେ ଜଗଦୀଶ ନାୟକ ବଢ଼ାଇଥିଲେ ସାମ୍ରାଜ୍ୟ? ସରକାରଙ୍କ ପ୍ରୋତ୍ସାହନରେ ହୋଇଥିଲା କି ବେଆଇନ କାରବାର? ED ଏହି ମାମଲାରେ ଖୁବ୍ ଶୀଘ୍ର ଏଣ୍ଟ୍ରି କରିପାରେ। ଆୟକର ବିଭାଗକୁ ଯାହା ଯାହା କହିଛନ୍ତି ଚନ୍ଦ୍ରଶେଖର ପଣ୍ଡା, ଯାହା ଯାହା କହିଛନ୍ତି ବର୍ତ୍ତମାନ ସମୟରେ ଜଗଦୀଶ ପ୍ରସାଦ ନାୟକ, ସେ କଥା ଉପରେ ମୋହର ଲଗାଉଛନ୍ତି ନା ପ୍ରକୃତରେ ମିଛ କହି ଧରା ପଡ଼ୁଛନ୍ତି ଯେ ପ୍ରକୃତରେ ଏ ଟଙ୍କାର ହିସାବ ସେମାନଙ୍କ ପାଖରେ ନାହିଁ? ଆଉ ଏ ଟଙ୍କାର ହିସାବ ଯଦି ସେମାନଙ୍କ ପାଖରେ ନଥିବ, ତାହେଲେ ED ବରଂ ନିଜ ଆଡ଼ୁ ମାମଲା ରୁଜୁ କରିବ ଏବଂ ଆୟକର ବିଭାଗ ମଧ୍ୟ ED ହାତକୁ ଏ ଟଙ୍କା ଦେବ, ଯେଉଁଥିରେ ED ଏବେ ତଦନ୍ତ କରିବ ଯେ ଏତେ ମାତ୍ରାରେ ଟଙ୍କା ଆସିଲା କେଉଁଠୁ। ଭୁବନେଶ୍ୱର ଦିବ୍ୟଜ୍ୟୋତି ମହାନ୍ତି, ସନ୍ତୋଷ ଜେନାଙ୍କ ସହ ରୋଶନ ନଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।